ପ୍ରେମର ସପ୍ତାହ ଯାହାକୁ ଆମେ ଇଂଲିଶରେ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶିଆଲ କହିଥାଉ। କିନ୍ତୁ ଏହି ପ୍ରେମ ଦିବସରେ ବା ପ୍ରେମ ସପ୍ତାହରେ ପ୍ରେମିକାକୁ ହତ୍ୟା କରିଛି ପ୍ରେମିକ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳର ଉପରଖଣ୍ଡ ଗ୍ରାମରେ। ପ୍ରଥମେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା, ତାପରେ ଉଭୟ ଉଭୟକୁ ପ୍ରେମ ବିବାହ କରିଥିଲେ। ମାତ୍ର ମାସେ ହିଁ ହେଇଛି ତାଙ୍କ ବିବାହକୁ। କପ୍ତିପଦା ଜିଲ୍ଲାର ରବି ଖିଲାର, ଯାହାଙ୍କ ନାଁ ରହିଛି ଯିଏ ହତ୍ୟା କରିଛନ୍ତି, ତ ସେ ଭଦ୍ରକ ଜିଲ୍ଲାର ରାଣୀତାଲ ଅଞ୍ଚଳରେ 15 ବର୍ଷର ଜଣେ ନାବାଳିକ ଝିଅଙ୍କୁ ବିବାହ କରିଥିଲେ। ତ ଏଇ ମାସେ ହେବ ତାଙ୍କ ବାହାଘର ହୋଇଛି। ଗତକାଲି ହିଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବା ଫଳରେ ସେ ତାଙ୍କୁ ବହୁତ ପିଟାପିଟି କରି ହତ୍ୟା କରିଥିବା ଜଣାପଡ଼ିଛି। ତ ଆଜି ତାଙ୍କ ଘର ଲୋକ ଆସିଲା ପରେ ତ ଝିଅର ଦେହରେ ଦେଖିଥିଲେ ମୁଣ୍ଡ ଆଉ ଛାତିରେ ବହୁତ ଜୋରରେ ଆଘାତ ହୋଇଥିଲା। ତାପରେ ସେମାନେ ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସରେ ମଧ୍ୟ ଏଫ୍ଆଇଆର୍ ଦେଇଛନ୍ତି, ପୋଲିସ ରବି ଖୋଲାରଙ୍କୁ ଗିରଫ କରିଛନ୍ତି। ଘର ଲୋକଙ୍କର କହିବା କଥା ଯେ କିଛି ଦିନ ହେବ ଲକ୍ଷେ ଟଙ୍କା ଆଣିବା ପାଇଁ ଜୋର ଜବରଦସ୍ତ କରୁଥିଲେ ଝିଅକୁ, ମାନେ ରବି ଖିଲାର ଯିଏ ତାଙ୍କ ସ୍ୱାମୀ ଯିଏ ଥିଲେ, ତ ଝିଅ ଯିଏ ଥିଲେ ତାଙ୍କ ସ୍ତ୍ରୀକୁ ସେ ବହୁତ ବାଧ୍ୟ କରୁଥିଲେ ତ ଡିମାଣ୍ଡରେ ଆଣିବା ପାଇଁ 100,000 ଟଙ୍କା। ତ ସିଏ 100,000 ଟଙ୍କା ଆଣିକି ଦେଇପାରିନଥିଲା, ତାଙ୍କ ଘର ଲୋକ ଅକ୍ଷମ ଥିଲେ, ସେଥିପାଇଁ ସବୁଦିନ ସିଏ ତାକୁ କହେ ମାରେ ପିଟେ। ତ କାଲି ରାତିରେ ବୋଧେ ଅଧିକା ହୋଇଯାଇଛି, ତ ସେଥିପାଇଁ ତ ପିଟି ପିଟି ତାଙ୍କର ଦେହାନ୍ତ ହୋଇଯାଇଛି। ଏମିତି ହିଁ ଜଣାପଡ଼ିଛି ଯେ ପ୍ରେମ ବାହା ପ୍ରେମ ବିବାହର କରୁଣ ପରିଣତି ଦେଖିବାକୁ ମିଳିଛି। ମାତ୍ର 15 ବର୍ଷ ତାଙ୍କ ସ୍ତ୍ରୀ, କହିବାକୁ ଗଲେ 15 ବର୍ଷର ନାବାଳିକା ସ୍ତ୍ରୀ ସିଏ। 15 ବର୍ଷ ବୟସରେ କିଛି ବି ତାକୁ ଜଣା ନାହିଁ, ବଟ୍ ସେ ବାହା ହୋଇଯାଇଛି। ବାହା ହୋଇସାରିଲା ପରେ ମାସକ ଭିତରେ ଏମିତି ଘଟଣା ଘଟିଛି। ସେ କେବେ ବି ଭାବିନଥିବ ତା ସହିତ ଏମିତି ଘଟଣା ଘଟିବ। ମାସେ ଭିତରେ ହିଁ ସ୍ୱାମୀ ତାକୁ ପଇସା ଆଣିବା ପାଇଁ ବାଧ୍ୟ କରିବ, ତାପରେ ତାକୁ ମାରିଦେବ। ତ ଏଇ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।